ଆଜିକାର ଏଇ ପ୍ରେସ୍ ମିଟ୍ରେ ମଞ୍ଚାସୀନ ଥିବା ଭାରତୀୟ ଜନତା ପାର୍ଟିର ଏହି କଟକ ଜିଲ୍ଲାର ଦୁଇ ସଭାପତି ସମ୍ମାନ୍ୟ ବଡ଼ୁ ଭାଇ ଲଳାଟନ୍ଦୁ ବଡ଼ୁ ପ୍ରକାଶ ବେହେରା ମୋ ସାଙ୍ଗରେ ଆସିଥିବା ଭାରତୀୟ ଜନତା ପାର୍ଟି ଯେଉଁ ଆମର ଏସ୍ସି ମୋର୍ଚ୍ଚା ଅଛି ନ୍ୟାସନାଲ୍ ଜେନେରାଲ୍ ସେକ୍ରେଟେରୀ ଆଦରଣୀୟ ସଞ୍ଜୟ ଭାଇ, ମହିଳା ମୋର୍ଚ୍ଚାର ରାଜ୍ୟ ସଭାନେତ୍ରୀ ସ୍ମୃତି ଅପା, ଆମର ବରିଷ୍ଠ ବିଜେପି ନେତା ନୟନ ଭାଇ, ଆମର ନାରୀ ନେତ୍ରୀ ଭଉଣୀ ରଶ୍ମି ଏବଂ ଆମର ଏଇ ପାର୍ଲିଆମେଣ୍ଟର ସଂଯୋଜକ ସୁକାନ୍ତ ଭାଇ, ଉପସ୍ଥିତ ସମସ୍ତ ମିଡ଼ିଆ ବନ୍ଧୁ, ସର୍ବୋପରି ଆଜିର ଏହି ପ୍ରେସ୍ ମିଟ୍ରେ ଉପସ୍ଥିତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଏବଂ ଶୁଭେଚ୍ଛୁ ସମସ୍ତଙ୍କୁ ମୋର ନମସ୍କାର। ଆମେ ସମସ୍ତେ ଜାଣିଥିବା ଯେ ମୋଦିଜୀଙ୍କର ଶାସନକାଳ ବା କାର୍ଯ୍ୟକାଳ 2014 ଆରମ୍ଭ ହୋଇକରି ଗତ ମେ ମାସ 30 9 ବର୍ଷ ପୂର୍ତ୍ତି ହୋଇସାରିଛି। ଆଗରୁ ଅନେକ ଆମେ ଦେଶରେ ପ୍ରଧାନମନ୍ତ୍ରୀ ଦେଖିଥିବା, ତାଙ୍କ ପାଖରେ ବି ସେଇ କ୍ଷମତା ଥିଲା, ସେଇ ପ୍ରୋଟୋକଲ୍ ଥିଲା, ସବୁକିଛି ଥିଲା, କିନ୍ତୁ ପ୍ରତ୍ୟେକ ବର୍ଷ ଲୋକଙ୍କ ପାଖରେ ଯାଇକରି ବିଭିନ୍ନ ପ୍ରଦେଶରେ ଯେଉଁ ହିସାବ କିତାବ ଦେବା କଥା ସେ କଥା କେହି କେବେ କରୁନଥିଲେ। କିନ୍ତୁ ଗୋଟେ ନୂଆ ଟ୍ରେଣ୍ଡ ଯଦି ଆମେ କହିବା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତ୍ୟେକ ବର୍ଷ ବିଭିନ୍ନ ପ୍ରଦେଶକୁ ଯାଇକରି ତାର ହିସାବ ଲୋକଙ୍କ ପାଖରେ ଦେଉଥିଲେ। ସେହି କ୍ରମରେ ଗତ ଯେଉଁ 8 ପୂର୍ତ୍ତି ଅବସରରେ ପ୍ରଧାନମନ୍ତ୍ରୀଙ୍କର ପ୍ରତିନିଧି ହିସାବରେ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ବିଭିନ୍ନ ପ୍ରଦେଶକୁ ଯାଇକରି ସେ କାର୍ଯ୍ୟକ୍ରମ କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ରାଜ୍ୟସ୍ତରରେ ଜିଲ୍ଲାସ୍ତରରେ ସେଇ ଯେଉଁ 8 କାର୍ଯ୍ୟକାଳର ସମସ୍ତ ବିଷୟକୁ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସହିତ ଯେଉଁ ପ୍ରେସ୍ ବାର୍ତ୍ତା ଅର୍ଥାତ୍ ମିଡ଼ିଆ ବନ୍ଧୁଙ୍କର ଜରିଆରେ ମଧ୍ୟ ସାଧାରଣ ଲୋକ ପାଖରେ ପହଞ୍ଚିବା ପାଇଁ ଯୋଜନା ଥିଲା ଏବଂ କାର୍ଯ୍ୟକାରୀ ମଧ୍ୟ ହୋଇଥିଲା। ଏଥର ମଧ୍ୟ 9 ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ଏବଂ ମୋଦିଜୀଙ୍କର ସରକାର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯେମିତି ଆମେ ଏଇଟା ପ୍ରେସ୍ ମିଟ୍ କରୁଛେ, ଯେମିତି ବିଭିନ୍ନ କମ୍ୟୁନିଟି, ସେ ବିଜନେସ୍ କମ୍ୟୁନିଟି ହୋଇପାରେ, ବିଭିନ୍ନ ରିଟାୟାର୍ଡ଼ ଲୋକ ହୋଇପାରନ୍ତି, ବିଭିନ୍ନ ଆଧ୍ୟାତ୍ମିକ ସଂଗଠନ ହୋଇପାରେ, ବିଭିନ୍ନ ଚାଷୀ ସମ୍ପ୍ରଦାୟ ହୋଇପାରେ, ସମାଜସେବୀ ହୋଇପାରେ, ଏହି ପ୍ରକାର ଲୋକଙ୍କର ମାଧ୍ୟମରେ ସରକାରଙ୍କର 9 କାଳ ଭିତରେ କ'ଣ କ'ଣ ଆମେ ଏଚିଭମେଣ୍ଟ କରିଛେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଜିର ଏହି ପ୍ରେସ୍ ବାର୍ତ୍ତା।